ଆଜି ଚାଲନ୍ତୁ ଆମେ କଚୁ ଶାଗର, ଯେଉଁଟା ଆମ ଆଳତି ଶାଗ କୁହନ୍ତି, ସେଇ ଶାଗର ଆମେ କେଉଁମାନେ ସରୁ ଶାଗ ବି କୁହନ୍ତି, କଚୁ ଶାଗ ବି, ଆଳତି ଶାଗ ବି କୁହନ୍ତି। ତାର ଯେଉଁ ମାନେ ଶାଗର ଯେଉଁ ତଳ ଯେଉଁ ଖଡ଼ାଟା, ସେଇଟା ଆମେ ଆଜି ତରକାରୀ କରିବା। ଚାଲନ୍ତୁ, ମୁଁ କେମିତି କ'ଣ କରୁଛି। କାଟିକି ମୁଁ ଫ୍ରେଶ୍ କରିକି ଧୋଇକି, ଲମ୍ବା ଯେଉଁ ଲମ୍ବା ଯେଉଁ ଥିଲା ତାକୁ ଚୋପା ଛଡ଼େଇକି, ତାର ଯେଉଁ ଲମ୍ବା ଲମ୍ବା ଶିରା ଗୁଡ଼ା ଛଡ଼େଇକି, ତାକୁ ଭଲ ଭାବେ କାଟି ଦେଇକି, ଗୋଟେ ଗୋଟେ କରି କାଟି ଦେଇକି, ତାକୁ ପାଣିରେ, ଗରମ ପାଣିରେ ହଳଦୀ ଲୁଣ ଦେଇକି ତାକୁ ଭଲ ଭାବରେ ମୁଁ ଦେଇଦେଇଛି। ଦେଇ ସାରିଲା ପରେ ତାକୁ ଗୋଟେ ମିନିଟ୍ ଛାଡ଼ିଦେବା, ଯେତେବେଳେ ପୁରା ସିଝିଯିବ। ସିଝି ସାରିଲା କ'ଣ କରିବେ? ତାକୁ ଭଲ ଭାବରେ ଆଣିକି ଏମିତି ଜାଙ୍କି ଜାଙ୍କି କରିକି ପାଣି ଗୁଡ଼ା ସବୁ କାଢ଼ିଦେବା, ନହେଲେ ସେଇଟା କୁଣ୍ଡେଇ ହେବ। ତ ଭଲ ଭାବରେ ପାଣି ଗୁଡ଼ା କାଢ଼ିଦେବା। କାଢ଼ି ଦେଇ ସାରିଲା ପରେ ଦେଖନ୍ତୁ କେତେ ସାରା ପାଣି ବାହାରିଗଲା। ଏମିତି ହିଁ ଆପଣ କରିବେ। ତାପରେ ଚାଲନ୍ତୁ, ୟା ପାଇଁ ଆମେ ଯେଉଁ ବାଦାମ ଦେବା, ବାଦାମଟାକୁ ଭାଜି ନେବା ଭଲ ଭାବେ। ଏପଟ ସେପଟ ଦେଇକି ନାଲି ବାଦାମଟାକୁ ଭଲ ଭାବରେ ଭାଜିଦେବା। ଭାଜି ଦେଇ ସାରିଲା ପରେ ଆପଣ କ'ଣ କରିବେ? ତାକୁ ମାନେ ଟିକେ ଲାଲି ଲାଲି କରିକି ଭାଜିଦେବେ। ଭାଜି ଦେଇ ସାରିଲା ପରେ ଆପଣ ତାକୁ ନେଇ ଆସିବେ। ଏମିତି କରି ଦେଖନ୍ତୁ, କାଢ଼ିଦେବେ। ତାପରେ ତ ବନେଇବା ଚାଲନ୍ତୁ। ଏଠି ମୁଁ ତେଲ ନେଇଛି। ତାପରେ ଏଠି ମୁଁ କଳା ଜିରା ନେଇଛି। ଆପଣ କଳା ଜିରା ନିହାତି ପକାଇବେ, ନହେଲେ ଭଲ ଲାଗିବନି। କଳା ଜିରା, ତାପରେ ଏଠି ମୁଁ ରସୁଣ, କଞ୍ଚା ଲଙ୍କା, ହଳଦୀ। ଆପଣ ଚାହିଁଲେ ଏଠି ନା କ'ଣ କରିବେ, ପିଆଜ ବି ନେଇଛି। ଆପଣ ଯଦି ନିରାମିଷ କରୁଥିବେ, ରସୁଣ ପିଆଜଟାକୁ ସ୍କିପ୍ ଦେଇଦେବେ। ଏ ଦେଖନ୍ତୁ, ଭଲ ଭାବରେ ଦେଇକି ତେଲଟା ଗରମ ହେଲା, କଞ୍ଚା ଲଙ୍କା, ପିଆଜ ଦେଇଦେଇଛି, ଭଲ ଭାବରେ ରସୁଣ ଦେଇଦେଇଛି। ଭଲ ଭାବରେ ତାକୁ ଏପଟ ସେପଟ ଭାଜି ଦେଇକି ଦେଇକି ହଳଦୀ ଗୁଣ୍ଡ, ଲୁଣ, ଆପଣ ଯେଉଁ ଆବଶ୍ୟକ ଅନୁସାରେ ସବୁ ଦେଇକି ଭଲ ଭାବରେ ଏପଟ ସେପଟ ନାଡ଼ି ଦେଇକି ଭାଜିଦେବେ। ଏ ଯେଉଁ ବାଦାମ ଗୁଡ଼ା ଯେଉଁ ଭାଜିଦେବେ, ତାକୁ ଛୋଟ ଛୋଟ ଗୁଣ୍ଡ କରିଦେବେ। କୁଟି ଦେଇକି ଦେଇ, ତାପରେ ଯେଉଁ ଆମର ରଖିଥିବା ଯେଉଁ ଆମର ଖଡ଼ାର ଇଏଟାକୁ, ତାକୁ ଏଇଠି ପକାଇଦେବା। ପକାଇ ଦେଇ ସାରିଲା ପରେ ଏପଟେ ସେପଟେ ଭାଜିଦେବା। ଆଉ ଯେତେ ପର୍ଯ୍ୟନ୍ତ ତା ପାଣିଟା ନ ମରିଛି, ସେତେ ପର୍ଯ୍ୟନ୍ତ ଆମେ ଭାଜି ଚାଲିବା। ପାଣିଟା ଯେତେବେଳେ ପର୍ଯ୍ୟନ୍ତ ମରିଯିବ, ସେତେବେଳେ ଆପଣ ଯେଉଁ ବାଦାମ ଭଜା ଗୁଡ଼ା ରଖିଥିବା, ସେଗୁଡ଼ାକୁ ପକାଇବା। ତାପରେ ଏଠି କିଛି ଆମେ ଚିନି ପକାଇବା। ଯେଉଁ ଚିନି ଯେଉଁ ରଖିଥିବା, ଚିନି ଗୁଡ଼ାକୁ ଆମେ ଏଠି ପକାଇବା। ଦେଖନ୍ତୁ, ଭଲ ଭାବରେ ମୁଁ ଦେଖୁଛି ଯେତେ ପର୍ଯ୍ୟନ୍ତ ପାଣି ନ ଛାଡ଼ିଛି। ଏଠି ମୁଁ ଲୁଣ ପକାଇଦେଲି, ଆପଣ ବି ଲୁଣ ପକାଇବେ। ଫାଷ୍ଟ ତ ଆମେ ସିଝିଲା ବେଳେ ଲୁଣ ପକାଇଲି, ଯେହେତୁ ପାଣିଟା କାଢ଼ି ଦେଇଥିଲି, ସେଥିପାଇଁ ଟିକେ ଲୁଣ ପକାଇଦେବା ଏଠି। ଆଉ ଏଠି ନିହାତି ଆବଶ୍ୟକ ଚିନିଟା ନିହାତି ଅଳ୍ପ ପକାଇବେ, ନହେଲେ ଭଲ ଲାଗିବନି, କୁଣ୍ଡେଇ ହେବ। ଟିକେ ଚିନିଟା ପକାଇଲେ ଭଲ। ଆଉ ଯଦି ଯେଉଁମାନେ ଭାବୁଥିବେ ଯେ ନା, ମୋତେ ଇଏ ଲାଗିବ, ସେମାନେ ଟିକେ ଲେମ୍ବୁ ରସ ନହେଲେ ଭିନେଗାର ହାଲକା ସା ପକାଇ ଦେଇପାରିବେ ଏଠି। ମୁଁ ଏଠି କିଛି ପକାଇ ନଥିଲି, ମୋତେ ବହୁତ ଭଲ ଲାଗିବ। ଯଦି ଆପଣ ସେ ଧବ ଯେଉଁ ସାରୁଟା କୁହନ୍ତି ନା, ଧବର ଯେଉଁଟା, ସେଇଟା ମିଳିଲେ ଆପଣ ସେଠି ଲେମ୍ବୁ ରସ କି ଆମର ଭିନେଗାର ପକାଇ ପାରିବେ। ଏ ଯେହେତୁ ଏଠି ମୋର ଲାଲି କଲର୍ର ଯେଉଁ ଇଏଟା, ମାନେ ସାରୁଟା, ସେଇଥିପାଇଁ ମୁଁ ଏଠି ପକାଇ ନାହିଁ। ଦେଖନ୍ତୁ, ଭଲ ଭାବରେ ମୋର ପାଣି ଛାଡ଼ି ଦେଇଛି। ଦେଖନ୍ତୁ, ଭଲ ଭାବରେ ଆପଣ ଚିନି ଟିକେ ପକାଇଦେବେ। ଚିନି ପକାଇ ଦେଇକରି ଏପଟ ସେପଟ ନାଡ଼ି ଦେଇକି ଆପଣ କ'ଣ କରିବେ ନା, ଭଲ ଭାବରେ ଏପଟ ସେପଟ ଯେମିତି ଲାଗି ନଯିବ ତଳଟା, ଆପଣ ତାକୁ ମାନେ ଏପଟ ସେପଟ ନାଡ଼ୁଥିବେ ନା, ଯେତେ ପର୍ଯ୍ୟନ୍ତ ପାଣିଟା ନ ଛାଡ଼ିଛି ଆପଣ କରିବେ। ଗୋଟେ କଥା ମନେ ରଖିଥିବେ ଯେ ଯେଉଁ ମାନେ ଯେକୌଣସି ଜିନିଷ ଆମେ ଖାଉଥିବା ନା କାହିଁକି, ତାକୁ ଯଦି ଭଲସେ ନ ଭାଜିବେ ନା, ସେ ଭଲ ଲାଗିବନି। ଏ ଦେଖନ୍ତୁ, ଏଠି ଗୋଟେ ବାଦାମ ଗୁଡ଼ା ଯେଉଁ ଭାଜିକି ରଖିଥିଲି, ସେଗୁଡ଼ାକୁ ମୁଁ ଏଠି ପକାଇ ଦେଇଛି। ଆପଣ ଚାହିଁଲେ ବି ଏମିତି ପକାଇ ଦେଇପାରିବେ। ଏମିତି ଭଲ ଭାବରେ ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ବି ଏଇ ପ୍ରୋସେସ୍ରେ ଥରେ କରିକି ଦେଖନ୍ତୁ ଆଉ କେମିତି ଲାଗିବ। ମୁଁ ତ କେବେ ବି କରିନଥିଲି, ଏଇଟା ମୋ ଲାଇଫ୍ରେ ଫାର୍ଷ୍ଟ ଥର ମୁଁ କରୁଛି। ଦେଖିବା ଖାଇକି କେମିତି କ'ଣ, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ତାପରେ ଏମିତି ହିଁ ଆପଣ ବାଦାମ ଦେଇ ସାରିଲା ପରେ ଟିକେ ଭାଜିଦେବେ, ଯେତେ ପର୍ଯ୍ୟନ୍ତ ପାଣିଟା। ଦେଖନ୍ତୁ, ମୋର ପାଣି ଏବେ ବି ଅଛି। ଯେତେ ପର୍ଯ୍ୟନ୍ତ ପାଣିଟା, ଯେତେବେଳେ ଜାଣିବେ ତେଲଟା ଉପରକୁ ଟିକେ ଭାସି ଆସିବ ନା ହାଲକା ସା, ଆପଣ ଜାଣିବେ ଯେ ସେଇଟା ହେଇଗଲା ବୋଲି। ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେବ। ଆଉ ଏବେ ତ ଶ୍ରାବଣ ମାସ ଚାଲିଛି, ଆପଣମାନେ ନିରାମିଷ ଖାଉଥିବେ, ତ ଆପଣ ରସୁଣଟା ଆଉ ପିଆଜଟା ସ୍କିପ୍ କରିକି ଆପଣ ଏଠି ଦେଇପାରିବେ। ଏଠି ନିରାମିଷ ହିଁ କରାଯାଏ କିନ୍ତୁ। ଦେଖନ୍ତୁ, ଏମିତି ଭାବରେ ମୁଁ ତେଲ ଛାଡ଼ିଛି, ଆପଣଙ୍କୁ ଦେଖେଇଲି କେତେ ସୁନ୍ଦର। ଦେଖନ୍ତୁ, କେତେ ସୁନ୍ଦର ସାରା ଆମର ହେଇଯାଇଛି। ଏମିତି ହିଁ ଆପଣ ପ୍ରୋସେସ୍ ଥରେ କରିକି ଦେଖିବେ, ବହୁତ ସାରା ଟେଷ୍ଟି ଆଉ ୟମି ଲାଗିବ। ତାପରେ ମୁଁ ଦେଖନ୍ତୁ କାଢ଼ିକି ଦେଖାଉଛି ଗୋଟେ ମାନେ ପାତ୍ରରେ। ଦେଖନ୍ତୁ, ପାତ୍ରରେ କାଢ଼ି ନେଇଛି। ୟାକୁ ଗରମ ଗରମ ଭାତ ସହିତ ଖାଇବା ନା, ମାନେ ମୁଁ ଯେତେବେଳେ ଖାଉଥିଲି ନା, ଏତେ ଟେଷ୍ଟି ଲାଗୁଥିଲା, ମାନେ ଆଉ କହିବାର ହିଁ ନାହିଁ। ଯେମିତି ମନେ ହେଉଥିଲା କି ଏଇଟା ଦେଇକି ମୁଁ ପୁରା ଭାତଟା ପୁରା ଖାଇନେବି, ଗୋଟେ ଥାଳି ଥାଳି ଭାତ ପୁରା ଖାଇଦେବି, ଏମିତି ହିଁ ମନେ ହେଉଥିଲା। ଏ ଦେଖନ୍ତୁ, ଗୋଟେ ଚାମଚ ମୁଁ ନେଇଛି। ଗୋଟେ ଚାମଚ ନେଇକି ଭାତଟାକୁ ସାରିକି ଆପଣଙ୍କୁ ଦେଖାଉଛି। ମାନେ ଏତେ ୟମି ହେଇଥିଲା ନା, ଓହ କୁହନ୍ତୁନି। ପାଟିରୁ ମାନେ ଏବେ ବି ଯେତେବେଳେ ମୁଁ ଆପଣଙ୍କୁ ରିଭ୍ୟୁ ଦେଉଛି, ମାନେ ପାଟିରୁ ଲାଳ ପଡ଼ିଯାଉଛି ମୁଁ ଦେଖିଲା ବେଳକୁ। ଏତେ ଗରମ ଗରମ ଭାତ ସହିତ, ଓହ, ଏମିତି ହେଇଥିଲା। ଆପଣ କରିକି ଖାଇବେ। ରହୁଛି, ଜୟ ଜଗନ୍ନାଥ।